ରାଜ୍ୟର ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଲାଗି ରହିଛି। ଫୁଲବାଣୀ ସହର ସମେତ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଫୁଲବାଣୀ ସହରର ଡିଆର୍ଡିଏ ଛକ, ମୁଖ୍ୟ ବଜାର, ଫୁଲବାଣୀ ସାହିରେ ପ୍ରବଳ ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ସହ ବହୁ ଦୋକାନରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ବର୍ଷାରେ ରାସ୍ତାଘାଟ ଜଳମଗ୍ନ ହେବା ସହ ଡିଆର୍ଡିଏ କାର୍ଯ୍ୟାଳୟ ସମେତ ବହୁ ସରକାରୀ କାର୍ଯ୍ୟାଳୟ ଜଳମଗ୍ନ ହୋଇଛି। କିଛି ସ୍ଥାନରେ ନବନିର୍ମିତ କେନାଲ, ପାଚେରୀ, ରାସ୍ତା ନଷ୍ଟ ହୋଇଯାଇଛି। ସହରର ନିକଟରେ ଥିବା ପଲାଶଲଙ୍କି ନଦୀରେ ବନ୍ୟା ଜଳ ଆସିଥିବାରୁ ଡାକପାଲା, ଦାମିଗାଁ, କେନ୍ଦୁପଦର ଗାଁଗୁଡ଼ିକ ବିପଦ ସଂକୁଳ ଅବସ୍ଥାରେ ରହିଛି। ଖଜୁରୀପଡ଼ା, ଆର୍ ନୂଆଗାଁ, ଲାଇନପଡ଼ା, ଆଡ଼ାସିପଡ଼ା, ଦୁତିମେଣ୍ଡି ପ୍ରମୁଖ ଗାଁର ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ପଲାଶଲଙ୍କି ନଦୀରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତି ଯୋଗୁଁ ମଙ୍ଗଳବାର ଫୁଲବାଣୀ ସହରର ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, କିଛି ବିଦ୍ୟାଳୟ ବନ୍ଦ ରହିଥିଲା। ବର୍ଷା ଯୋଗୁଁ ଫୁଲବାଣୀ ସହରରେ ପୂର୍ବରୁ କେବେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା ବୋଲି ଲୋକମାନେ କହୁଛନ୍ତି। ଅନ୍ୟପଟେ ଆଉ କିଛି ଦିନ ବର୍ଷା ଲାଗି ରହିଲେ ଫୁଲବାଣୀ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ୟା ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। କନ୍ଧମାଳ ଜିଲ୍ଲାରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।